ଛଡ଼ା ରାକ୍ଷସ ଏମିତି ପେଟ ପୋଡ଼ିଗଲା ତମ ମାନଙ୍କର। ମା ଲକ୍ଷ୍ମୀଙ୍କୁ ଭୋଗ ନ ଲାଗୁଣୁ ଭୋଗ ତସଲା ଉଠେଇକି ବସି ପଡ଼ିଲେ ସମସ୍ତେ ଗିଳିବାକୁ। ଦିଅ ସେ ସବୁ। ସାବିରାଣୀ ତମେ କଣ ଭୋଗ ଲଗେଇନ? ଆଉ ଏ ଭୋଗ ହେଇପାରିବନି। ଦିଟା ଯାକ ଭୋଗ ତସଲାରେ ପଶି ଗଲେଣି। ପାଟିରୁ ଲାଳ ବୋହି ପଡି ଯାଇଥିବ। ଆଉ ଥରେ ଭୋଗ ସଜାଡ଼ିକିରି ଆଣ। ନାଇଁ ମୋର କିଛି ଦୋଷ ନାହିଁ। ଏ ଡାଙ୍ଗକୁ ଭୋକ ଲାଗିଲା, ସେ ତସଲା ଧରିକି ବସିଲା। ମୁଁ ଖାଲି ତା ପାଖରେ ଠିଆ ହେଇ ପ୍ରକ୍ସି ପକଉଥିଲି ଆଉ। ନାଇଁ ବୋଉ, ନେଉଳ ଭାଇ ମିଛ କହୁଛି। ସିଏ ଆଗ ଭୋଗ ଖାଇବାକୁ କହିଲା। ଅଲକ୍ଷଣା ନିଆଁ ଲଗା, ଏଠୁ ଯାଉଛ କି ନାହିଁ? ଆଉ ଥରେ ଭୋଗ ସଜାଡ଼ି ପୂଜା ନ ସରିଲା ଯାଏ କେହି ଯେମିତି ପାଟି ଅଇଁଠା କରିବନି। ହଁ।